Good morning students. ଆଜି ଆମେମାନେ ବାକ୍ୟ ବିଷୟରେ ପଢ଼ିବା। ବାକ୍ୟ ବାକ୍ୟ କହିଲେ ତୁମେ କ'ଣ ବୁଝ? ବାକ୍ୟ କହିଲେ ଆମେ ଏକ ବା ଏକାଧିକ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ଅର୍ଥାତ୍ ଯେଉଁ ଉକ୍ତି ଦ୍ୱାରା ଆମର ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ, ତାହାକୁ ବାକ୍ୟ କୁହାଯାଏ। ବର୍ତ୍ତମାନ ତୁମର ଗୋଟିଏ ଉଦାହରଣ ତ ମୁଁ ତୁମକୁ ଦେଉଛି। ଯେମିତି ଆମେ କହୁଛନ୍ତି, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଆମ ଦେଶର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ଜବାହରଲାଲ ନେହେରୁ। ଏଇ ଦୁଇଟି ବାକ୍ୟ ପାଠ କରିବା ଦ୍ୱାରା ଆମେ କ'ଣ ଜାଣୁଛନ୍ତି? ଆମେ ଆମ ମନର ଭାବକୁ ପୂର୍ଣ୍ଣ ରୂପେ ସେଥିରେ ପ୍ରକାଶିତ ହେଉଛି। ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବାକ୍ୟ। ଏହାପରେ ଆମେ ଜାଣିବା ବାକ୍ୟର ପ୍ରକାର ଭେଦ। ଆମେ ସାଧାରଣତଃ ତିନି ପ୍ରକାର ବାକ୍ୟ କହୁ ଓ ଲେଖୁ। ଗୋଟେ ହେଉଛି, ପ୍ରଥମଟି ସରଳ ବାକ୍ୟ, ଦ୍ୱିତୀୟଟି ଯୌଗିକ ବାକ୍ୟ ଏବଂ ତୃତୀୟଟି ଜଟିଳ ବାକ୍ୟ। ହେଲେ ଆମେ କ'ଣ ବୁଝୁ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସେହି ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେପରିକି ଉଦାହରଣ, ମାଧୁରୀ ଭାତ ଖାଇ ସ୍କୁଲକୁ ଗଲା। ରେଖା ଯାଉ ଯାଉ ବାଟରେ ପଡ଼ିଗଲା। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ଶିକ୍ଷାମନ୍ତ୍ରୀ ପିଲାମାନଙ୍କୁ ମିଠା ବାଣ୍ଟିଲେ। ଧର୍ମପଥରେ ପରିଚାଳିତ ହେଲେ ମନୁଷ୍ୟକୁ ଶାନ୍ତି ମିଳେ। ଏହିସବୁ ଉପରୋକ୍ତ ବାକ୍ୟ ଗୁଡ଼ିକରେ ଗୋଟିଏ ଗୋଟିଏ ଲେଖାଏଁ ସମାପିକା କ୍ରିୟା ରହିଛି। ଯେପରିକି ପ୍ରଥମ ବାକ୍ୟରେ ଗଲା, ଦ୍ୱିତୀୟ ବାକ୍ୟରେ ପଡ଼ିଗଲା, ତୃତୀୟ ବାକ୍ୟରେ ବହେ, ଚତୁର୍ଥ ବାକ୍ୟରେ ବାଣ୍ଟିଲେ, ପଞ୍ଚମ ବାକ୍ୟରେ ମିଳେ। ଏହିସବୁ ଗୋଟିଏ ଗୋଟିଏ ସମାପିକା କ୍ରିୟା ରହିଥିବାରୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ବାକ୍ୟ। ପ୍ରଥମ ବାକ୍ୟରେ ଖାଇ ଗୋଟିଏ ଅସମାପିକା କ୍ରିୟା ଏବଂ ଦ୍ୱିତୀୟ ବାକ୍ୟରେ ଯାଉ ଯାଉ ଗୋଟିଏ ଅସମାପିକା କ୍ରିୟା। ଆଉ ଗୋଟେ ଉଦାହରଣ ତୁମକୁ ଦେଉଛି। ପୁରୀ ଆମ ରାଜ୍ୟ ଓଡ଼ିଶାର ପ୍ରଧାନ ତୀର୍ଥସ୍ଥାନ। ଏଠାରେ ପୁରୀ ହେଉଛି କର୍ତ୍ତା, କିନ୍ତୁ ଏହି ବାକ୍ୟରେ କ୍ରିୟାପଦ ନାହିଁ, କାରଣ ଏଠାରେ ଅଟେ କ୍ରିୟାପଦ ଉହ୍ୟ ରହିଛି। ତେଣୁ ଏହା ଏକ ସରଳ ବାକ୍ୟ। ଏହିପରି ଅନେକ ସରଳ ବାକ୍ୟ ରହିଛି, ଯେଉଁ ବାକ୍ୟ ଗୁଡ଼ିକରେ କ୍ରିୟାପଦ ଉହ୍ୟ ରହିଥାଏ, କିନ୍ତୁ ସେଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ବାକ୍ୟ। ଦ୍ୱିତୀୟଟି ହେଉଛି ଯୌଗିକ ବାକ୍ୟ। କେତେକ ବାକ୍ୟରେ ଏକାଧିକ ଅଂଶ ରହିଥାଏ। ବେଳେବେଳେ ବାକ୍ୟରେ ଦୁଇଟି ଭିନ୍ନ ଅଂଶ ଥାଏ ଓ ଉଭୟର ଅର୍ଥ ବି ଭିନ୍ନ ହୋଇଥାଏ। ଏ କ୍ଷେତ୍ରରେ ଏକାଧିକ ଭିନ୍ନ ଅଂଶକୁ ଯୋଗ କରାଯାଇ ଗୋଟିଏ ବାକ୍ୟ ଗଢ଼ାଯାଏ। ଏହି ପ୍ରକାର ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଯେପରିକି ଉଦାହରଣ ଦେଉଛି, ଧର୍ମେନ୍ଦ୍ର ବିଦ୍ୟାଳୟରେ ପହଞ୍ଚିଲା ଓ ପ୍ରଧାନ ଶିକ୍ଷକଙ୍କୁ ଭେଟିଲା। ଦ୍ୱିତୀୟଟି ହେଉଛି, ସନ୍ଧ୍ୟା ହେଲା, ପକ୍ଷୀମାନେ ବସାକୁ ଫେରିଲେ। ଜିତେନ୍ଦ୍ର ଦୋଷ କଲା ଓ ଦଣ୍ଡ ପାଇଲା। ମୁଁ ସକାଳ 6ଟାରେ ଉଠିଲି ଓ ତାପରେ ମୁହଁ ଧୋଇଲି। ମହାବାତ୍ୟା ହେଲା ଓ ବହୁ ଧନଜୀବନ ନଷ୍ଟ ହେଲା। ଉପରୋକ୍ତ ବାକ୍ୟ ଗୁଡ଼ିକରେ ଦୁଇଟି ଲେଖାଏଁ ସରଳ ବାକ୍ୟ ରହିଛି ଓ ଦୁଇଟି ଲେଖାଏଁ ସମାପିକା କ୍ରିୟା ରହିଛି। ପ୍ରଥମ ବାକ୍ୟରେ ପହଞ୍ଚିଲା ଓ ଭେଟିଲା ଦୁଇଟି ସମାପିକା କ୍ରିୟା, ଦ୍ୱିତୀୟ ବାକ୍ୟରେ ହେଲା ଓ ଫେରିଲେ ଦୁଇଟି ସମାପିକା କ୍ରିୟା, ତୃତୀୟ ବାକ୍ୟରେ କଲା ଓ ପାଇଲା ଦୁଇଟି ସମାପିକା କ୍ରିୟା, ଚତୁର୍ଥ ବାକ୍ୟରେ ଉଠିଲି ଓ ଧୋଇଲି ଦୁଇଟି ସମାପିକା କ୍ରିୟା, ପଞ୍ଚମ ବାକ୍ୟରେ ହେଲା ଓ ନଷ୍ଟ ହେଲା ଦୁଇଟି ସମାପିକା କ୍ରିୟା। ଏଥିରୁ ଆମେ କ'ଣ ବୁଝିଲୁ? ଆମେ ସ୍ପଷ୍ଟ ଭାବରେ ଜାଣିଲୁ ଯେ ଯେଉଁ ବାକ୍ୟରେ ଦୁଇଟି ଲେଖାଏଁ ସରଳ ବାକ୍ୟ ଓ ସମାପିକା କ୍ରିୟା ଥାଏ, ସେହି ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାପରେ ତୁମେମାନେ ଦେଖ, ଶେଷ ବାକ୍ୟଟି ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆଶ୍ରିତ ବାକ୍ୟ ଗୁଡ଼ିକରେ ପ୍ରାୟ ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ଯେହେତୁ, ଯେତେବେଳେ, ଯେମିତି ପ୍ରଭୃତିର ପ୍ରୟୋଗ କରାଯାଇଥାଏ। ଉଦାହରଣ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଚାରିଆଡ଼ ନିର୍ମଳ ଦେଖାଯାଏ। ଯେଉଁମାନେ ପିତାମାତାଙ୍କର ସେବା କରନ୍ତି, ସେମାନେ ଭବିଷ୍ୟତରେ ସୁଖରେ ସମୟ ଅତିବାହିତ କରନ୍ତି। ଯେଉଁ ସମୟରେ ମୋ ସାଙ୍ଗ ଆମ ଘରେ ପହଞ୍ଚିଲା, ସେ ସମୟରେ ମୁଁ ଘରେ ବସି ପଢ଼ୁଥିଲି। ତୁମେ ଯଦି ତାଙ୍କ ଘରକୁ ଯିବ, ତେବେ ମୁଁ ତୁମ ସହିତ କଥାବାର୍ତ୍ତା କରିବି ନାହିଁ। ଯେହେତୁ ତୁମେ ମୋତେ ବିପଦରେ ସାହାଯ୍ୟ କରିଛ, ସେ ହେତୁ ମୁଁ ତୁମର ସମସ୍ତ କାର୍ଯ୍ୟ ଆନନ୍ଦର ସହିତ କରିବି। ଉପରଲିଖିତ ଉଦାହରଣ ଗୁଡ଼ିକରେ ଏକାଧିକ ବାକ୍ୟ ରହିଛି। ସେଗୁଡ଼ିକ ଭାଗ ଭାଗ କରାଗଲେ ହେବ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଚାରିଆଡ଼ ନିର୍ମଳ ଦେଖାଯାଏ। ଦ୍ୱିତୀୟ ବାକ୍ୟଟିରେ, ଯେଉଁମାନେ ପିତାମାତାଙ୍କର ସେବା କରନ୍ତି, ସେମାନେ ଭବିଷ୍ୟତରେ ସୁଖରେ ସମୟ ଅତିବାହିତ କରନ୍ତି। ସେହିପରି ତୃତୀୟ ବାକ୍ୟରେ, ଯେଉଁ ସମୟରେ ମୋ ସାଙ୍ଗ ଆମ ଘରେ ପହଞ୍ଚିଲା। ଆଉ ଗୋଟିଏ ବାକ୍ୟ, ସେ ସମୟରେ ମୁଁ ଘରେ ବସି ପଢ଼ୁଥିଲି। ଚତୁର୍ଥ ବାକ୍ୟଟି, ତୁମେ ଯଦି ତାଙ୍କ ଘରକୁ ଯିବ। ଅନ୍ୟ ବାକ୍ୟଟି ହେଉଛି, ତେବେ ମୁଁ ତୁମ ସହିତ କଥାବାର୍ତ୍ତା କରିବି ନାହିଁ। ପଞ୍ଚମ ବାକ୍ୟଟି ସେହିପରି, ଯେହେତୁ ତୁମେ ମୋତେ ବିପଦରେ ସାହାଯ୍ୟ କରିଛ। ଆଉ ଗୋଟିଏ ବାକ୍ୟ, ସେହେତୁ ମୁଁ ତୁମର ସମସ୍ତ କାର୍ଯ୍ୟ ଆନନ୍ଦର ସହିତ କରିବି। ଆମେମାନେ ଏଥିରୁ କ'ଣ ଜାଣିବାକୁ ପାଇଲେ? ଆମେମାନେ ଜାଣିଲେ ଯେ ପ୍ରତ୍ୟେକ ବାକ୍ୟର କ ଅଂଶ ହେଉଛି ମୁଖ୍ୟ ବାକ୍ୟ, ମାତ୍ର ଖ ଅଂଶଟି କ ଉପରେ ନିର୍ଭର କରୁଅଛି। ତେଣୁ ନିର୍ଭର କରୁଥିବା ବାକ୍ୟ ଗୁଡ଼ିକୁ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ କୁହାଯାଏ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଜଟିଳ ବାକ୍ୟ। Thank you.